ओम नमो भगवते वासुदेवाय नारायण नमोऽस्तुते नरं चैव नरोत्तमं देवीं सरस्वतीं व्यास ततो जयमुदीरयते मुखं करोति वाचालं पंगुलंघयगिरियज्ञोपवीतमहं वन्दे परमानन्दमाधवं। नवमोऽध्याय। सुतवाच सुत कहन्ति सावधाने एबे हो शुण मुनिजने एमन्ते प्राणी बधे खिन्न होइन धर्मर नंदन सकल धर्म ज्ञान अर्थे विजय कले एक रथे युद्ध भूमि के साजी साज संकते घेनी देवराज राजा संगते चारि भ्राते सज होइले जेझा रथे उत्तम अश्व नियोजित स्वभावे रत्न विभूषित ताहांक रथे विप्रगणे विजय कले तत्क्षणे गोविंद अर्जुन संगते बसिले नंदी घोष रथे पांडव मध्ये चक्रधर कियबा देवा पटांतर गृहकरण मध्यगते कुबेर प्रकाश जेमन्ते हेमन्ते कुरुक्षेत्र गले पांडवे गोविंदर तुले सरसयने गंगासुत देखिबा अर्थे उपगत अवनी परे मोहगत मोहाक्षेत्रीय तपवंत पांडवे गोविंदर तुले भीष्म चरणे प्रणमिले ब्राह्मणे मिलिले तक्षणे व्यास समेत मुनिगणे अपरे जेते राज ऋषि मिलिले कुरुक्षेत्रे आसी पर्वत नामे महाऋषि धम्य नारद तुले मिशी बादरायणी बुध दश भरद्वाजर संगे शिष्य परम ज्योति परशुराम वशिष्ठ इंद्र प्रसदम जाबाली जमदग्नि मध्य कपिल गौतम प्रसिद्ध अत्रि कौशिक भद्रसेन कौच्छस अग्निन नंदन निर्मल चेता ब्रह्मचारी मिलिले सुक आदि करी एमन्ते सर्व मुनिजने मिलिले भीष्म सन्निधाने मुनि को देखिण पचारी शयने प्रणमित करी धर्मज्ञ गंगार कुमर जे देश काल रिपुहर तेणु पूजिले एके एके मुनिक दृढ़ मानसिके कृष्ण को हृदय बसाई पूजिले दृढ़ चित होई जे हरि जगत ईश्वर नादि धर्म निराकार पंडुपुत्र को दयाचिते भावे कहन्ति जनहिते भीष्म कहन्ति दयाचिते सकल मुनिक ग्रते बड़ धार्मिक कुंती सुते हेमंत भाली हृदगते बने बुलिले कष्ट कर्मे जीवन पोषी विप्र धर्मे जेणु गोविंद आश्रे थिले अनेक संकट उतरिले स्वामी मरणे कुंती देवी सरल चित्ते कृष्ण सेवी पुत्रंक अर्थे बहु क्लेशे दुखे बंचिला वनवासे कालर बसए जगत प्राणीए कर्मर आयत जले जेसन पद्मदल पवने जह्ने मेघमाल जे कूले राजा धर्मसुत रक्षक भीम गदाहस्त अर्जुन जही धनु धरे जय गोविंद रक्षा करे से कूले पड़ई विपत्ति एवंत ईश्वर गति के जानी पारे तार गति जही पंडिते भ्रम हंती संसार कर्मर आयत एमंत जान कुंती सुत
ମନେ ଚିନ୍ତିଲା ସବୁ ଭଲ ଅନାଥ ପ୍ରଜା ଏବେ ପାଳ ଦେଖ ନାଦି ନାରାୟଣ ଯେ ଜ୍ଞାନ ପରମ କାରଣ ମାୟାରେ ଲୋକ ମନ ହରି ଯାଦବ ବଂଶେ ଅବତରୀ ଏହାର ଅନୁଭବ ଗତି ଅଥବା ଜାଣେ ପଶୁପତି ନାରଦ ଜାଣେ କିଛି ଚିନ୍ତି କିବା କପିଳ ମହାଜତି ତୁ କୃଷ୍ଣ ମହିମା ନ ଜାଣୁ ମାତୁଳ ସୁତ ପ୍ରାଣମଣୁ ଏହାକୁ ଦୂରରେ ନିଯୋଗୀ ପେଶିଲୁ ପଞ୍ଚଗ୍ରାମ ମାଗି ବାନ୍ଧବ ପ୍ରାୟ ସ୍ନେହ କରି ରଥେ ସାରଥି ପଣେ ବରି ଯହୁଁ ସେ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ ଏଥକୁ ଭକ୍ତଙ୍କ ହିତେ ଦେଖ ଈଶ୍ୱର ଦୟା କେତେ ଜୀବନ ଛାଡ଼ିବାର ବେଳେ ମିଳିଲେ ସରସଜ୍ଜା ଠାରେ ଯାର ଚରଣ ଭକ୍ତି ଭରେ ନିଶ୍ଚିନ୍ତ ଚିତ୍ତ ଅନ୍ତକାଳେ ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ସେ ବସନ୍ତି କର୍ମ ବାସନା ଯାଏ ଦୂର ଏମନ୍ତ ମହିମା ଯାହାର ସେ ଦେବ ଦେବ ଭଗବାନ ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ ଚିତ୍ତେ ପ୍ରକାଶ ହେଉ ମୋର ମୁହିଁ ଛାଡ଼ିବି କଳେବର ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ପ୍ରସନ୍ନ ବଦନ ଚକ୍ର ସହିତେ ଚାରି ବାହୁ ତାପାଦେ ମୋର ଧ୍ୟାନ ରହୁ ଏମନ୍ତେ ମୁନି ଗଣେ ଚାହିଁ ସୁତ କହନ୍ତି ଭାବ ବହି ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମନନ୍ଦନ ମନେ ଗୁଣି ସରସଜ୍ଜାରେ ଭୀଷ୍ମେ ଚାହିଁ କର ଅଞ୍ଜଳି ଶିରେ ଦେଇ ବିବିଧ ଧର୍ମ ପଚାରିଲେ ଅନେକ ମୁନିଗଣ ତୁଲେ ସ୍ୱଭାବେ ଯେତେ ଯେତେ ମତ ସଂସାର ଜନଙ୍କର ହିତ ରୋଗ ବୈରାଗ୍ୟ ଯାହା କରି ସେ ମାର୍ଗେ ସଂସାରୁ ନିସ୍ତରୀ ଯେ ରାଜ ବିଧି ରାଜ ଧର୍ମ ମୋକ୍ଷ ସାଧନେ ଯେତେ କର୍ମ ଯେତେ ବିଭାগে ଯେତେ କରି ଗୃହବ ନସ୍ତେ ବ୍ରହ୍ମଚାରୀ ନାରୀର କର୍ମ ଯେତେ ଧର୍ମ ସେ ବିଷ୍ଣୁ ଭକ୍ତଙ୍କର କର୍ମ ଯଥାର୍ଥ କାମ ମୋକ୍ଷ ଆଦି ସେ ବିଷ୍ଣୁ ଭକ୍ତଙ୍କର କର୍ମ ଯଥାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ସାଧି ବିଧି ସକଳ ହରିଲେ ହରସେ ସେ ପୁଣ୍ୟ ଗ୍ରନ୍ଥ ଇତିହାସେ ଏମନ୍ତ କହି ନାନା ଧର୍ମ ଭୀଷ୍ମ ରଚିତ ଚିନ୍ତି କର୍ମ ତକ୍ଷଣେ କୃଷ୍ଣ ଭାବ ଘେନି ଗଙ୍ଗା ନନ୍ଦନ ହୋଏ ତୁନି ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ ସେ କାଳ ଅତି ପୁଣ୍ୟ ଧାମ ଉତ୍ତରାୟଣ ନାମ ତାର ନାମ ସକଳ ଆଗମନ ଦେଖି ସଂକୋଚ କଲେ ବେନି ଆଖି ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ କୁସଙ୍ଗ ହରି ଦୃଢ଼ ମନେ କୃଷ୍ଣ ଚରଣେ ଅବଧାନେ ସେ ହରି ଆହି ଆଗେ ବସି ସେ ହରି ଅହି ଆଗେ ବସି ଚତୁର ଭୁଜକୁ ପ୍ରକାଶୀ ପିତ ବସନେ କଟି ଭାଗେ ବିଜୁଳି ଜହ୍ନେ ନୀଳ ମେଘେ ହେମନ୍ତ କୃଷ୍ଣ ରୂପ ହେ କି ହେମନ୍ତ କୃଷ୍ଣ ରୂପ ହେଜି ଭାଗ ହେମନ୍ତ କୃଷ୍ଣ ରୂପ ହେଜି ଭାବଗଦ ଗଦେ ଚକ୍ଷୁ ବୁଝି ଧାରଣ ଯୋଗ ଧ୍ୟାନ କରି
ସଂଶୟ ଦୂରେ ପରିହରି ଯୁଦ୍ଧର ଯେତେ ଶ୍ରମ ଥିଲା ତକ୍ଷଣେ ଶରୀରୁ ଛାଡ଼ିଲା ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତୁ ଛାଡ଼ିଲା ମତି ଭ୍ରମ ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି ଭୀଷ୍ମବାଚ ଏହି ପ୍ରକାରେ ମୋର ମନ କୃଷ୍ଣ ଅର୍ଜୁନ କୃଷ୍ଣ ନାମ ସର୍ବ ବିଷये ତେଜି ଦୂରେ ଦିବ୍ୟ ଚେତନା ନିର୍ବିକାରେ କୃଷ୍ଣ ଶରୀରେ ହେଉଲିନ ଯେ ହରି ଜଗତେ ପ୍ରଧାନ ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାରେ ଯୋଗ ଧାନେ ସେ ସୁଖ ପାଏ ଜଗତେ ପ୍ରକୃତି ନାଶେ ଅବିରତେ ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତ ପ୍ରବାହ ରୂପେ ଆତ ଜାତ ତମାଳ ପତ୍ର ପ୍ରାୟ ବର୍ଣ୍ଣ ସେ ରୂପେ ମୋହେ ତ୍ରିଭୁବନ ପିତବସନ କଟି ଶୋହେ ପ୍ରକାଶେ ରବି ରଶ୍ମି ପ୍ରାୟ ଅକଳା ଆବୃତ କପାଳ ଅଳକା ଆବୃତ କପାଳ ବିରାଜେ ବଦନ କମଳ ଅର୍ଜୁନ ସଖା ପାଦ ତଳେ ମୋଚିତ ରହୁ ଯେ ନିଶ୍ଚଳେ ସଂଗ୍ରାମେ ଅଶ୍ୱଧୂଳିକାଏ ଶିରବଦନ ଧୂମ ପ୍ରାୟ ବିରାଜେ ସଦକଣା ରଙ୍ଗେ ବିବିଧ ଅଳଙ୍କାର ଅଙ୍ଗେ ମୋହର ତୀକ୍ଷଣ ବାଣପନ୍ତି ଯାର କବଚ ଝଟକନ୍ତି ସେ ପୁରେ ପଶୁ ମୋର ପ୍ରାଣ ସ୍ୱଭାବେ ଯେହୁଁ ପରିତ୍ରାଣ ସେ ହରି ଅର୍ଜୁନ ବଚନେ ରଥନି ବେଶୀ ମଧ୍ୟ ସୈନେ ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପରସନେ ତାର ଚରଣ ମନେ ଚିନ୍ତି ନିରତେ ହେଉ ମୋର ପ୍ରୀତି ଯୁଧର ଅର୍ଥେ କୋପ କରି ସକଳ ଶସ୍ତ୍ର করে ଧରି ସମରେ ଦେଖି ବନ୍ଧୁଜନ ଦୟାରେ ନ ଯୁଝେ ଅର୍ଜୁନ ମାୟାର ତାର ମନ ମୋହି ଅନେକ ଆତ୍ମଜ୍ଞାନ କହି ଅର୍ଜୁନ କୁମତି ହରିଲା ଛଳେ ସମଗ୍ର ସଂହାରିଲା ତାର ଚରଣେ ମୋହମତି ନିଶ୍ଚଳ କରି ଆତ୍ମଗତି ମୋହର ତୁଲ୍ୟ ସତ୍ୟ କଲା ଶରଣ ଧରି ବିବୋଇଲା ମୋହର ତୀକ୍ଷଣ ବାଣେ କପି ମୋର ବଚନେ ମତେ ସ୍ଥାପି ତକ୍ଷଣେ ଅସ୍ତ୍ର ଧରି ହସ୍ତେ ରଥୁ ଧାଇଲା ଭୂମିଗତେ ଧାମନ୍ତେ ଅବରି କମ୍ପିଲା ଉତ୍ତରୀ କନ୍ଧୁଡ଼ି ଗଲା ଚକ୍ର ଉଛାଇ ମହାକୋପେ ମିଳିଲା ମୋହର ସମୀପେ ଧର୍ମେଣ ସମର ଉପେକ୍ଷୀ ସିଂହ ଯେସନେ ଗଜ ଦେଖି ସିଂହ ଯେସନେ ଗଜ ଦେଖି ମୁଁ ଆତ ତାଇ ପଣେ ରୁଧି ଅନେକ ବାଣ ତାର ବିଧି ବିଚ୍ଛିନ୍ନ କଲି ସେନା ସଙ୍ଗେ ଦେଖି ଧାଇଲା ଅତି ବେଗେ ରୁଧିର ଭୂଷଣ ଶରୀରେ ଭୂମିକମ୍ପଇ ପାଦ ତଳେ ସେ ହରି ଧାଇ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ ବିଜୟ ରଥେ ସେ ସାରଥି ରଥ ଆରୋହୀ ଶୁଭ ଚିନ୍ତି ସଂଗ୍ରାମ କରି ଯେତେ ମଲେ ସାତ୍ବିକ ମୁକ୍ତି ସେ ଲଭିଲେ ଏବେ ସଂଗ୍ରାମ ଅନ୍ତ କାଳେ ମୋ ଚିତ୍ତ ରହୁ ପାଦ ମୂଳେ ଗୋପନଗରେ ବୃନ୍ଦାବନେ ରାସ ଉତ୍ସବ ଗୋପୀଜନେ ଲଳିତ ଗତି ସୁବିଳାସ ମନଜ୍ଞ ଦୃଷ୍ଟ ମନଜ୍ଞ ହୃଷ୍ଟ ମଦହାସ ଯାହାର ସଙ୍ଗେ ଭାବ କରି ଭବସାଗରୁ ଗଲେ ତରି ଧର୍ମନନ୍ଦନ ଯଜ୍ଞଶାଳେ
ऋषि ब्राह्मण देव मेले ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ ସକଳେ ଗଲେ ମୋକ୍ଷ ମାର୍ଗେ ସେବେ ଦିଶୁ ମୋର ଗ୍ରେ ନିର୍ମଳ ଆତ୍ମା ରୂପ ହୋଇ ଜ୍ଞାନୀଙ୍କ ହୃଦେ ସେ ପଶଇ ସକଳ ଚକ୍ଷୁ ଦ୍ୱାରେ ଭାବି ଯେହ୍ନେ ପ୍ରକାଶ ହୁଏ ରବି ସେ ହରି ପାଦେ ସୁଖେ ଭଜି ପସନ୍ତି ଭାବ ମୋହ ତେଜି ସୁତବାଚ ଏମନ୍ତେ ଗୋବିନ୍ଦ ବିଷये ଯାହାର ତତ୍ତ୍ୱ ଜ୍ଞାନ ହୁଏ ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହାରି ଦେଖନ୍ତି ସୁର ନର ମୁନି ଗଙ୍ଗା ନନ୍ଦନ ହେଲେ ତୁନି ଜୀବ ତେଜିଲା ଭାବ ମୋହେ ପଶିଲା ଗୋବିନ୍ଦର ଦେହେ ପଶିଲା ଗୋବିନ୍ଦର ଦେହେ ଭୀଷ୍ମ ମରଣ ଦେଖି ଭଲେ ଯେଥିବା ଥିଲେ କୃଷ୍ଣ ତୁଲେ ସଭିଏ ବସିଲେ ସମସ୍ତେ ପକ୍ଷିଏ ଯେହ୍ନେ ଦିନ ଅନ୍ତେ ତକ୍ଷଣେ ଦୁଦୁଭି ଶବଦ ଦେବଦାନବ କଲେ ବାଦ୍ୟ ସାଧୁ ଶବଦ ଶୂନ୍ୟପୁରେ ପୁଷ୍ପ ବରସେ ନିରନ୍ତରେ ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ଦେହ ଦହି ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ ଯେ ଯାହା ମତେ ସ୍ତୁତି କଲେ ନମିଲେ କୃଷ୍ଣ ପାଦ ତଳେ ଉଠି ସକଳେ ଦୁଃଖ ଚିତେ ଗୃହେ ଚଳିଲେ ନିଜ ପଥେ ପାଣ୍ଡବେ ଗୋବିନ୍ଦ ସଙ୍ଗତେ ହସ୍ତିନା ମିଳିଲେ ତୁରିତେ ତକ୍ଷଣେ ଅନ୍ତପୁର ଯାଇ ଅନ୍ଧ ଗାନ୍ଧାରୀକି ବସାଇ ଗୋବିନ୍ଦ ଧୃତ ରାଷ୍ଟ୍ର ବୋଲେ ଯୁଧିଷ୍ଠିରକୁ ରାଜା କଲେ ଯାହାଙ୍କ ପିତା ରାଜା ଥିଲେ ସେ ରାଜା ସୁଖେ ରାଜ୍ୟ କଲେ ଏମନ୍ତ କରି ରାଜପଣ ସଙ୍ଗତେ ଘେନି ନାରାୟଣ ସେ ନାରାୟଣ ପାଦ ଗତେ ଶରଣ ଦାସ ଜଗନ୍ନାଥେ ଇତି ଶ୍ରୀ ମହାଭାଗବତେ ମହାପୁରାଣେ परमहंसं संहितां वैशाख्यं प्रथम स्कन्धे युधिष्ठिर राज्ये प्रलोभो नाम नवमोऽध्यायः।